ଦୋକାନ ବହି ନା ଘରୁ ପଳେଇଲି ଆଜି ମୁଁ ପିଇବି ଖାଲି ମୁଁ ପିଇବି ନିଜେ ହୁଏ ନା ଖାଲି ମାଇକିନିଆ ଖାଇବାକୁ ଗଣ୍ଡାଏ ଦବ ହେଲେ ଜଣ ଆସି ମୁଣ୍ଡ ଉପରେ ଗେରେ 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 ସବୁବେଳେ ଗେରେ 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 ସାଲା ଏଇଟା କିଏ ଇଏ ତ ଆମ ଏରିଆ ଲୋକ ନୁହଁ କିଏ ସେ ଭାଇ ଏ ଭାଇ ଭାଇନା ଭାଇ ଭାଇନା ସାଲା ମଣିଷଟା କି ଆଉ ଗୋଟେ ସାଲାକୁ ପାରିବି ଯାଉଛି ସାହୁ ବାବୁ ଦୋକାନ କରିଦେବି ଗୋବିନ୍ଦ ଦାଦା ଠିଆ ହେଇଥିବେ ସାହୁ ବାବୁ ଆଉ ଗୋବିନ୍ଦ ଦାଦାକୁ ଡାକିକି ଆଣି ତା ସାଲାକୁ ଇଏ ଶଳାକୁ ସବୁ କଥାବାର୍ତ୍ତା ବୁଝିଲ ସାହୁ ବାବୁ ଆଜି ସନ୍ଧ୍ୟାରେ କଣ ବିରାଟ ଦୁର୍ଘଟଣା ହେଇଯାଇଛି କିନ୍ତୁ ଆମର ଗୋଟେ ସାହିରୁ କଦଳୀ ଗଛ ନେଇକି ଗାଡି ନେଇକି କଦଳୀ ଗଛ ବାଡିଛି କଦଳୀ ଗଛ ଦିଫାଳ ହେଇଯାଇଛି ତାକୁ ଆଜିକାଲି ଯୁଗ ହେଲେ କଣ କରିବା ସାହୁ ବାବୁ ଭାଇ ଯୁଗ ତ ଖରାପ କଣ କରିବା ସବୁ ପିଲା ହିଁ ଖରାପ ମୋ ପିଲା ହେଇଥିଲା ନା ମୁଁ ପୁରା ପୁରି ଆମେ ଦେଇଛି ଏମିତି ପୁରା ଖୁନ୍ଦିକି ପୁରା ବିଦ୍ୟା ଦେଇଛି ମାନେ ଆମ ପିଲା ଏମିତି ଭୁଲ କରିବେନି କଣ କରିବା ଯୁଗ ଭାଇ ସହସା କଣ କରିବା କାହାକୁ କହିବା ଯାହାକୁ କହିଲେ ଦୋଷ କାହାକୁ କହିବା ଆମ ପିଲା ହେଇଥିଲେ ମୋ କହୁଛି ଗାଣ୍ଡି ନାଲି କରିଦିଅନ୍ତି ପୁରା ମାନେ ଗୋବିନ୍ଦ ଦାଦା ଦାଦି ସେ ଯୋଉ ନକୁଳା ଦାଦି ଘୋଡ଼ା ଘର ନ ସାଲା କିଏ ଗୋଟେ ପଡିଛି ଡାକିଲା ଜମା ଶୁଣନି ସେ ଖାଲି ଖାଲି କହୁଛି ଚାଲୁ ଦେଖିଲ ମୁଁ କଣ କହୁଛି ଟିକେ ଆଗରୁ ହଁ କଣ ଭାଇ ଦେଖୁଛ ଆଜି ତ ଦୁନିଆ କଣ ଆସିଲେ ଦିଏ ଦିଏ ଦେଖି ଚାଲ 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 ହେଇ ଦେଖ ଦାଦି ଦେଖ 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 ଏ ଗୋବିନ୍ଦ ଭାଇ ସେଠି ଦେଖିଲ ଦେଖିଲ ଏ ଟୋକାଟା କିଏ ସେ ପଡିଛି ପୁଅ ଦେଖ ପୁଅ ଦେଖ ମୁଁ କାଇଁ ତମେ ଯାଉ ମୁଁ କହିବି ଦେଖ କଣ କହିବ ଭାଇ ଭାଇ ଇଏ କଣ ଦାଦି କଣ ଉଠୁନି ଦେଖ ଦେଖ ଭଲ କି ଦେଖ ଭାଇ ଏ ଭାଇ ହେରା ଦାଦି ହେରା ତୁମ ପୁଅ ଯେ ଆରେ ମୋରି ପୁଅ ସିଏ ଏଇ ତ ସଂସ୍କାର ଦଉଥିଲେ ଭାଇ ଆମର ଏଇନୁ ଗୋବିନ୍ଦ ଭାଇ ଭାଇ ଦେଖ ତୁମ ସଂସ୍କାର ଦାଦି କରିବା ଆଉ ଯୁଗ ତ ଚାଲିଛି କଣ କରିବା ସଂସ୍କାର ଦଉଥିଲେ ଭାଇ ଦେଖ କଣ କରିବା ଭାଇ ଏଇନେ ଆମେ କଥା ହଉଛୁ କଣ କରିବା ଭାଇ ହଁ ଯାହା ହେଇଛି ଚାଲ ହଉ ଧର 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 ମତେ ଶଳାରେ ବାପା ହଁ ବାପା ଶୁଣି ଖବର ଶଳା ଫରମାଇଶ ପରେ ଦାଦା କୁଟିବା ପାଇଁ ରେ କୁଟା କୁଟି ପଛ କରି ଆଗ ଧର ନିଅ ଚାଲ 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 କେତେ ଦୂର